ଏହି ମଣିଷର ଅତି ପ୍ରିୟ ତାର ମାତୃଭାଷା ଆପଣାର। ଭାଷେ ସହଜରେ ସେ ମାତୃଭାଷାରେ ଆବେଗକୁ ହୃଦୟରେ, ଆବେଗକୁ ହୃଦୟରେ। ଆଦର ସମ୍ମାନ ଦେବା ଆମେ ଧ୍ୟାନ, ମାତୃଭାଷାଟି ଜନନୀ। ଯିଏ ଯେତେ ପାର ଭାଷା ଶିକ୍ଷା କର, ସେ ସବୁ ତାର ଭଗିନୀ, ସେ ସବୁ ତାର ଭଗିନୀ। ସଦା ଥାଉ ମତି ମାତୃଭାଷା ପ୍ରତି, ରହୁ ହୃଦये ମମତା। ଉନ୍ନତିରେ ତାର ଉନ୍ନତି ଦେଶର, ଆମ ଭିତରେ ଏକତା, ଆମ ଭିତରେ ଏକତା। ଆମେ ନ କହିଲେ, ଆମେ ନ ପଢ଼ିଲେ, ରହିବ ଦୁର୍ବଳ ଭାଷା। ନହିବ ସାକାର, ହୋଇବ ବେକାର, ଯେତେ ସବୁ ଉଚ୍ଚ ଆଶା, ଯେତେ ସବୁ ଉଚ୍ଚ ଆଶା। ଆସରେ କହିବା, ଲେଖିବା, ଗାଇବା ଆମରି ମାତୃଭାଷାରେ। ଆଜି ଶୁଭ ଦିନ, କର ଗୁଣଗାନ, ମାତୃଭାଷା ଦିବସରେ, ମାତୃଭାଷା ଦିବସରେ।